ଦୈତାରୀ ପଣ୍ଡା ନାମକ ଜଣେ ନୂଆଗିରି ବିଜେଡ଼ିରେ ମିଶିଥିବା କଳାକାର ହଠାତ୍ କହିଲେ, ନବୀନ ବାବୁ ହେଲେ ଓଡ଼ିଶାର ଜଗନ୍ନାଥ। ଦୈତାରୀ ବାବୁ, ବଡ଼ ବିନମ୍ରତାର ସହିତ ଅଗଣିତ ଦର୍ଶକଙ୍କ ସାମ୍ନାରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁ, ଜଗନ୍ନାଥ କ'ଣ ସହଜ ଭାବିଛନ୍ତି? ଆପଣ ଯଦି ନବୀନ ପଟ୍ଟନାୟକଙ୍କୁ ନେଳି ବୋଳିକି ଗୋଟେ ଧନୁଶର ଧରିଦେବେ, ତାହେଲେ ସେ ରାମ ହେଇଯାଇପାରନ୍ତି। କିମ୍ବା ଯଦି ପାଣ୍ଡିଆନ ବାବୁଙ୍କୁ ଆପଣ ସାପ ଗୁଡ଼େଇ ଦେବେ ବେକରେ ଏବଂ ତାଙ୍କୁ ଠିଆ କରେଇଦେବେ ଜଟା କରିକିରି, ସିଏ ମହାଦେବ ହେଇଯାଇପାରନ୍ତି। ଏବଂ ଆପଣ ନିଜେ ଯଦି ଗୋଟେ ବଇଁଶୀ ଧରିକି ଫୁଙ୍କିବେ, ଆପଣ କୃଷ୍ଣ ହେଇଯାଇପାରନ୍ତି। ଜଗନ୍ନାଥ ହେବାକୁ ହେଲେ ଅଣ୍ଟାଠୁ ତଳକୁ କଟା ହେବ, ହାତ ଏଠୁ କଟା ହେବ, ଦିଟାକ କାନ କଟା ହେବ, ଆଖି ପତା କଟା ହେବ, ଓଠ କଟା ହେବ, କେତେ କ'ଣ ହେଲେ ଜଗନ୍ନାଥ ହେବେ। ଯେତିକି ସରଳ ସେତିକି ଜଟିଳ। ଆପଣ ଏଇ ଯୋଉ ଚାମଚାଗିରି, ଏଇ ଯୋଉ ତେଲ ମରା, ଏଇ ଯୋଉ ଚାମଚାଗିରି କଥା କାହିଁ କହିଲେ? ଏଇ ଯୋଉ ଟେକା କଥା, ବତି ପେଲା କଥା କାହିଁ କହିଲେ? କାରଣ ଆପଣ ନୂଆ ନୂଆ ଘୁଙ୍ଗୁର ବାନ୍ଧିଛନ୍ତି। ଡାହାଣୀ ଯେତେବେଳେ ନୂଆ ଘୁଅ ଖାଏ, ସେ ବହୁତ ଘୁଅ ଚରିଯାଏ ଏବଂ ସେ ଆପଣ ନୂଆ ଘୁଙ୍ଗୁର ବାନ୍ଧିଥିବାରୁ ନୂଆ ନୂଆ ବହୁତ ନାଚୁଛନ୍ତି। ଆଉ ତାପରେ ଦ୍ୱିତୀୟ କଥା, ଯିଏ ଆମର ରହିଲେ ଭିକେ ପାଣ୍ଡିଆନ, ଯେ ଯିଏକି ହେଲେ ମାନେ ନବୀନ ବାବୁଙ୍କର ଘର ଲୋକ ଏବଂ ତାଙ୍କର ସବୁଠୁ ଅନ୍ତର ଲୋକ, ତାଙ୍କ ପାଇଁ କାମ କରୁଥିବା ଲୋକ, ସିଏ ଆମ ଜୋଇଁ ପୁଅ। ଯେତେବେଳେ ଭିକେ ପାଣ୍ଡିଆନ ବା କାର୍ତ୍ତିକେୟନ ପାଣ୍ଡିଆନ ପାଖରେ କାମିଆ ଜାନି ଭଳିଆ ରମ୍ଭା, ଉର୍ବଶୀ, ମେନକା ମାନେ ଅଛନ୍ତି, ଆଉ ଆପଣ ତାକୁ ଜଗନ୍ନାଥ କ'ଣ କହିବେ? ବଲିଉଡରୁ ଗୁଲସନ ଗ୍ରୋଭର, ଶକ୍ତି କୁମାର ମଧ୍ୟ ଓହ୍ଲେଇକି ଆସିକି ଶକ୍ତି କାପୁର ବି କହିବେ ଯେ ନାଇଁ, ଜଗନ୍ନାଥ ହେଲେ ନବୀନ ପଟ୍ଟନାୟକ। କିଏ କାମିଆ ନାନୀର କମାଲ, ଇଏ କାମିଆ ଜାନିର କମାଲ। ଆପଣ କ'ଣ, କେତେ ଲୋକ ଆସିକି ତାଙ୍କୁ ହେଲେ ଜଗନ୍ନାଥ କହିବେ। ତାଙ୍କ ପାଖରେ କାମିଆ ଅଛି, ତାଙ୍କ ପାଖରେ କିମିଆ ଅଛି, ତାଙ୍କ ପାଖରେ ଶରଧା ଅଛି, ତାଙ୍କ ପାଖରେ ଟିକିଲି ଅଛି, କେତେ ଗଣିକା ରଖିଛନ୍ତି। ତେଣୁକରି ତାଙ୍କର ଯୋଉ ଗଣିକା, ତାକୁ ଖାଇବ ଏଥର ଗୋଟିଏ ଗୋଟିଏ ଆମର କଣିକା। ବେଳ ଆସିଗଲା। ଯେତେବେଳେ ଯୋଉ ରାକ୍ଷସ ନିଜକୁ ଭଗବାନ କହିଛି, ତାର ଧ୍ୱଂସ ହେଇଛି। ରାମଙ୍କ ସାଙ୍ଗେ ରାବଣ, କଂସ ସାଙ୍ଗେ କୃଷ୍ଣଙ୍କ ସାଙ୍ଗେ କଂସ ଏବଂ ଏବେ ଜଗନ୍ନାଥଙ୍କ ସାଙ୍ଗରେ ଭି କେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ହଳି ଆଗକୁ ପଡ଼ିବେ ବଳି। ଜୟ ଜଗନ୍ନାଥ।